କାର୍ତ୍ତିକ ପୂର୍ଣ୍ଣମୀରେ ମୁକ୍ତିଲାଭ କଲା ଭଜନ କ୍ୟାସେଟ୍ କାର୍ତ୍ତିକେଶ୍ୱର ମହିମା। ଯାଜପୁର ଦଶାଶ୍ୱମେଧ ଘାଟରେ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବରେ ଏହି ଭଜନ କ୍ୟାସେଟ୍ଟି ମୁକ୍ତିଲାଭ କରିଛି। ଯାଜପୁର ବିଧାୟିକା ସୁଜାତା ସାହୁ ଓ ଯାଜପୁର ପୌରପାଳିକାର ଅଧ୍ୟକ୍ଷ ରଞ୍ଜୁଲତା ହୋତାଙ୍କ କରକମଳରେ ଏହି କ୍ୟାସେଟ୍ଟି ଉନ୍ମୋଚିତ ହୋଇଛି। ଏହି ଅବସରରେ ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ବରିଷ୍ଠ ଶିକ୍ଷାବିତ୍ ବୈକୁଣ୍ଠନାଥ ପତି, ଗୀତା ଜାଗରଣ ପରିଷଦର ସଭାପତି ପ୍ରତିମା କର ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର ଓ ନଳିନୀ ପ୍ରଭା ଦାସଙ୍କ ରଚିତ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ନିର୍ଦ୍ଦେଶିତ ଏହି କ୍ୟାସେଟ୍ଟିରେ ଜଗନ୍ନାଥ ଓ କାର୍ତ୍ତିକେଶ୍ୱରଙ୍କ ଉପରେ ଆଧାରିତ 10 ଗୋଟି ଭଜନ ସ୍ଥାନ ପାଇଛି। ଏଥିରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର, ଅରୁପମା ନାୟକ, ସାଇଶ୍ରୀ ପୃଷ୍ଠି ପ୍ରମୁଖ କଣ୍ଠ କରିଥିଲେ। ଆଜିର ଅବସରରେ ପ୍ରଥମେ ମୁଁ ଧନ୍ୟବାଦ ଦେବି, ରହିଛନ୍ତି ଭକ୍ତଗଣ ସବୁ ସମସ୍ତେ ଆସି ଆଜିର ଆମର ଯୋଉ ଓଡ଼ିଶାର ଯୋଉ ପରମ୍ପରା ଥିଲା, ଯାହା ସଂସ୍କୃତି ଐତିହ୍ୟ ପରମ୍ପରା ବଜାୟ ରହିଛି, ଆମର ପୂର୍ବପୁରୁଷମାନେ ଯାହା କରି ଆସୁଥିଲେ ତାକୁ ଆଜି ମନେ ପକେଇବାକୁ ଆଜି ପର୍ବ ପାଳନ କରୁଛେ, କାର୍ତ୍ତିକ ପର୍ବ। ତେଣୁ ଆଜିର ଅବସରରେ ପ୍ରଥମେ ମୁଁ ଧନ୍ୟବାଦ ଦେବି। ଆମ ଜାତିର ପର୍ବ, ଓଡ଼ିଆର ପର୍ବ, ଓଡ଼ିଆର ଗର୍ବ। ଗୋଟିଏ ଜାତି କିମ୍ବା ଗୋଟିଏ ଅନୁଷ୍ଠାନ, ଗୋଟିଏ ରାଷ୍ଟ୍ର କିମ୍ବା ଗୋଟିଏ ଦେଶ, ଗୋଟିଏ ରାଜ୍ୟ ଯେତେବେଳେ ଯେକୌଣସି ପର୍ବ ପାଳନ କରେ, ଏହା ଜଣାପଡ଼େ ସେ କେତେ ଶ୍ରେଷ୍ଠ, କେତେ ଜ୍ୟେଷ୍ଠ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।